ବିକ୍ରମ ମିଶ୍ର ମନେ ପକାଇବାକୁ ଅନେକ ଚେଷ୍ଟା କଲା, ଶୁନଶାନ ଏ ଜଙ୍ଗଲ ଭିତରକୁ ସେ କେଉଁ କାମରେ ଆସିଥିଲା ବୋଲି। ବହୁ ସମୟ ମୁଣ୍ଡକୁ ଯନ୍ତ୍ରଣା ଦେଲା ପରେ ବି ସେ ବୁଝିପାରିଲା କିଛି ମନେ ପଡ଼ୁନି। ଠେଲାଟିଏ ଧରି ବିକ୍ରମ ଛାଡ଼ିଦେଲା ଆମ୍ବକୁ ଲକ୍ଷ୍ୟ କରି। ବାଜିଲା ନାହିଁ ଆମ୍ବରେ, କିନ୍ତୁ ଢେଲାଟା ବି କେଉଁ ଖସିଲାନି ତଳକୁ। ଘଞ୍ଚ ଜଙ୍ଗଲରେ ଲାଖିଗଲା କେଉଁଠି, ତଳକୁ ଢେଲା ନ ପଡ଼ି ପଡ଼ିଲା ମଣିଷଟାଏ ଠିକ ବିକ୍ରମର କାନ୍ଧରେ ଆସି ଝୁଡ଼ି ପଡ଼ିଲା। ମୁହଁରେ ସେତା ପଡ଼ିଯାଇଛି, ଝୁପୁରା ବାଳ, ମାଇ ଗଡ୍, ଶବଟାଏ, ଏ ତ ବେତାଳ। ଆରେ ଦେଖନ୍ତୁ ନୂଆ କାହାଣୀ, ଡକ୍ଟର ଚିନ୍ମୟ ଶ୍ରୀଚନ୍ଦନ ସାହୁଙ୍କର ଲିଖିତ, କବାଟ ଖୋଲ ବାହାରେ ଜହ୍ନରାତି।